ପଛରେ ମିଶରର ସେନା, ଆଗରେ ଲାଲ ସମୁଦ୍ର। ଇସ୍ରାଏଲ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଫସି ଯାଇଥିଲେ। ଭୟରେ ସେମାନେ ପରମେଶ୍ୱରଙ୍କୁ ଡାକିଲେ ଏବଂ ମୋସାଙ୍କୁ ଅଭିଯୋଗ କଲେ। ମିଶରରେ କବର ନଥିଲା କି ଯେ ଏଠାକୁ ଆମକୁ ମରିବା ପାଇଁ ଆଣିଅଛ? ମୋସା କହିଲେ, ଭୟ କର ନାହିଁ, ସ୍ଥିର ରୁହ, ପରମେଶ୍ୱର ତୁମମାନଙ୍କ ପାଇଁ ଯୁଦ୍ଧ କରିବେ। ତାପରେ ପରମେଶ୍ୱରଙ୍କ ମେଘସ୍ତମ୍ଭ ଇସ୍ରାଏଲ ଓ ମିଶର ସେନା ମଧ୍ୟରେ ଠିଆ ହେଲା। ଗୋଟିଏ ପଟେ ଅନ୍ଧକାର, ଅନ୍ୟ ପଟେ ଆଲୋକ। ସାରା ରାତି ଶତ୍ରୁ ନିକଟକୁ ଆସି ପାରିଲା ନାହିଁ। ପରମେଶ୍ୱରଙ୍କ ଆଦେଶରେ ମୋସା ତାଙ୍କ ଯଷ୍ଟି ସମୁଦ୍ର ଉପରେ ଉଠାଇଲେ। ସାରା ରାତି ଶକ୍ତିଶାଳୀ ପବନ ବହିଲା ଏବଂ ସମୁଦ୍ର ଦୁଇ ଭାଗ ହୋଇଗଲା। ଇସ୍ରାଏଲ ଲୋକମାନେ ଶୁଖିଲା ଭୂମିରେ ପାର ହେଲେ। ମିଶରର ସେନା ପଛେ ପଛେ ଆସିଲା, କିନ୍ତୁ ରଥ ଚକା ଅଟକି ଗଲା। ସେମାନେ ବୁଝିଲେ ପରମେଶ୍ୱର ଇସ୍ରାଏଲ ପାଇଁ ଯୁଦ୍ଧ କରୁଅଛନ୍ତି। ସମୁଦ୍ର ପୁଣି ଫେରି ଆସିଲା। ଶତ୍ରୁ ଶେଷ ହୋଇଗଲେ। ଯେଉଁଠାରେ ମଣିଷ ଶେଷ ଦେଖେ, ସେଠାରେ ପରମେଶ୍ୱର ରାସ୍ତା ତିଆରି କରନ୍ତି।